ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଆଜି ଲୁସିଫର ବିଷୟରେ ଜାଣିବା ଆଉ ତାକୁ ଶୈତାନ ଏବଂ ହେଲ୍ର ରାଜା କାହିଁକି କୁହାଯାଏ। ତ ଲୁସିଫର ଗୋଟେ ଡେଭିଲ ନୁହଁ, ସେ ସ୍ୱର୍ଗର ଏଞ୍ଜେଲ ମାନଙ୍କ ମଧ୍ୟରୁ ଜଣେ ଥିଲା। ତାକୁ ଭଗବାନ ହିଁ ବନେଇଥିଲେ। ଏଇ ବି କୁହାଯାଏ, ଲୁସିଫର ସବୁ ଏଞ୍ଜେଲ ଠାରୁ ସବୁଠୁ ସୁନ୍ଦର ଥିଲା ଏବଂ ପୁରୁଣା ରିଜୁଆଲ ବା ପୁସ୍ତକରେ ଇଏ ବି ଲେଖା ହେଇଛି, ଲୁସିଫର ସବୁବେଳେ ଲାଲି ରଙ୍ଗର ହୀରା ଓ ସୁନାର ହାର ପିନ୍ଧେ। ଲୁସିଫର ପାଖରେ ବହୁତ ଜ୍ଞାନ ଥିଲା ଏବଂ ଆଉ କୋଉ ବିଷୟରେ ନ୍ୟାୟ ଦେଲେ ଲୁସିଫର ତାର ନିଜର ମତାମତ ଦିଏ ଆଉ ଅନ୍ୟ ଅପ୍ସରା ମାନେ ବି ଲୁସିଫରର ମତାମତକୁ ମାନୁଥିଲେ ଏବଂ ସେ ଇଏ ବି ମାନୁଥିଲେ କି ସମସ୍ତଙ୍କ ଠାରୁ ଅଧିକ ଜ୍ଞାନୀ ଲୁସିଫର। ଏହି ସବୁ କାରଣ ଯୋଗୁଁ ଲୁସିଫର ନିଜକୁ ଦେବତା ବୋଲି ମାନି ବସିଥିଲା। ଲୁସିଫର ଗୋଟେ ଉତ୍ତମ ଏଞ୍ଜେଲ ଥିଲା, ଯାହାକୁ ଭଗବାନ ବହୁତ ଘନିଷ୍ଠ ଭାବରେ ବା ଧ୍ୟାନ ସହ ଗଢ଼ିଥିଲେ। ଆଚ୍ଛା, ଲୁସିଫର ଯଦି ଏତେ ଭଲ ଥିଲା ଏବଂ ତା ପାଖରେ ଏତେ ଶକ୍ତି ଥିଲା, ତ ଏମିତି କ'ଣ ହେଲା ଯେ ଲୋକେ ତାକୁ ଶୈତାନ ବା ଡେଭିଲ ବୋଲି ଡାକିବାକୁ ଲାଗିଲେ? ଏମିତି ମାନନ୍ତି କି 600 ବର୍ଷ ତଳେ ଭଗବାନ ଏବଂ ଯୀଶୁଙ୍କର ଭିତରେ ଗୋଟେ ବୈଠକ ହୋଇଥିଲା, ଯେଉଁଥିରେ ଲୁସିଫରକୁ ନିମନ୍ତ୍ରଣ କରାଯାଇନଥିଲା। ଏହା ଜାଣିବା ପରେ ଲୁସିଫରକୁ ବହୁତ ଖରାପ ଲାଗିଲା, କାରଣ ତାର ନିଜ ଜ୍ଞାନ ଓ ଶକ୍ତି ଉପରେ ବହୁତ ଅହଙ୍କାର ଥିଲା। ଲୁସିଫର ଗୋଟେ ଗୋଟେ ଅପ୍ସରା ମାନଙ୍କୁ ନେଇ ଏକ ଗୋଷ୍ଠୀ ଗଠନ କଲା ଏବଂ ତାଙ୍କୁ ମନେଇଲେ କି ସେ ଯୀଶୁଠୁ ବହୁତ ଉପରେ ଅଛି ଆଉ ବହୁତ ଶକ୍ତିଶାଳୀ। ଆଉ ପ୍ରକୃତରେ ଲୁସିଫରଙ୍କର କଥାକୁ ବିଶ୍ୱାସ କରି ସ୍ୱର୍ଗର ଅଧାରୁ ଅଧିକ ଅପ୍ସରାମାନେ ଲୁସିଫରର ପୂଜା କରିବାକୁ ଲାଗିଲେ। ଏହି ସବୁ ଦେଖି ଅନେକ ଦେବତାମାନେ ଲୁସିଫରକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ତା ଅହଙ୍କାରରେ ଲିପ୍ତ ଥିଲା ଆଉ ଦିନକୁ ଦିନ ତା ନିଜର ଗୋଷ୍ଠୀ ବଢ଼ିବାକୁ ଲାଗିଲା। ଲୁସିଫରର ଏହି ଅହଙ୍କାର ଆଉ ଏହି ଗୁଣ ଯୋଗୁଁ ସ୍ୱର୍ଗର କିଛି ଭଲ ଅପ୍ସରା ତା ନାଁରେ ଅଭିଯୋଗ କରିବାକୁ ଲାଗିଲେ। ତାପରେ ଭଗବାନ ଶ୍ରେଷ୍ଠ ଏଞ୍ଜେଲ ପଦରୁ ହଟାଇ ତାକୁ ସ୍ୱର୍ଗରୁ ବାହାର କରିଦେଲେ। ଏତିକି ନୁହେଁ, ଭଗବାନ ସେ ଅପ୍ସରାମାନଙ୍କୁ ବି ସ୍ୱର୍ଗରୁ ବାହାର କରିଦେଲେ, ଯେଉଁମାନେ ଲୁସିଫରକୁ ପୂଜା କରୁଥିଲେ ବା ତାକୁ ଭଗବାନ ମାନୁଥିଲେ। ତାପରେ ଶୈତାନ ବା ଡେଭିଲ ଲୁସିଫର ନାମରେ ପରିଚିତ ହେଲା। ଲୁସିଫର ନର୍କରେ ଜୟ କରିବାକୁ ଲାଗିଲା। ତାପରେ ସେ ନର୍କର ରାଜା ହୋଇଗଲା। ଅନ୍ୟ ଦେବତାଙ୍କ ଭଳି ଲୁସିଫର ବି ଅମର ଅଟେ। ତା ପାଖରେ ବି ଦୁଇଟା ଭଲ ପଙ୍ଖ ଅଛି, ଯାହା ସାହାଯ୍ୟରେ ସେ ତୀବ୍ର ଭାବରେ ଉଡ଼ିପାରେ। ଏହି ପଙ୍ଖ ଗୋଟେ ଏଞ୍ଜେଲର ପଙ୍ଖ ଭଳି ଦେଖିବାକୁ ଲାଗେ, କାରଣ ପୂର୍ବ ସମୟରେ ଲୁସିଫର ଏକ ଏଞ୍ଜେଲ ହିଁ ତ ଥିଲା। ଲୁସିଫର ଧୋକା ଦେବା ଏବଂ ଲୋକକୁ ନିଜ ଅଧୀନରେ ରଖିବାରେ ମାହିର ଅଟେ। କିଛି ପୁସ୍ତକରେ ଏମିତି ବି ଲେଖା ହେଇଛି କି ମଣିଷ ପାଖରେ ଯେତେ ବି ଖରାପ କର୍ମ ସବୁ ଜନ୍ମ ହୁଏ, ତାହା ଲୁସିଫର ଦ୍ୱାରା ହିଁ ହୋଇଥାଏ। ତେଣୁ ଲୁସିଫର ଏମିତି ଜାଣିକି କରେ, କାରଣ ମନୁଷ୍ୟକୁ ଭଗବାନ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ଆମ ଭିତରେ ମଣିଷତ୍ୱତା ଶେଷ କରି ଆମ ଆତ୍ମାକୁ ନର୍କରେ ବାନ୍ଧି ରଖିବାକୁ ଚାହେଁ। ଏଲୁମିନେଟି ସମୁଦାୟର ଲୋକ ଲୁସିଫରକୁ ପୂଜା କରନ୍ତି, କାରଣ ସେ ବି ଭଗବାନଙ୍କୁ ମାନନ୍ତି ନାହିଁ ଏବଂ ଲୁସିଫରକୁ ନିଜର ମୁକ୍ତି ଦେବତା ବା ଭଗବାନ ମାନନ୍ତି। ତେବେ ଲୁସିଫରର ଏହିସବୁ କଥା କେତେ ସତ, ତାହା ଦାୱା ମୁଁ କରିପାରିବିନି, କିନ୍ତୁ ମୁଁ ଏମିତି ଶୁଣିଛି କି ଯଦି ଏ ଦୁନିଆରେ ଭଗବାନ ଅଛନ୍ତି, ତେବେ ଶୈତାନ ବି ନିଶ୍ଚିନ୍ତ ଅଛନ୍ତି। ତ ରହୁଛି friends, have a nice day.